ଆମ ଶରୀରରେ ଫୁସ୍ଫୁସ୍ର ବିଶେଷ ମହତ୍ତ୍ୱ ରହିଛି। ଫୁସ୍ଫୁସ୍ ଆମେ ଗ୍ରହଣ କରୁଥିବା ବାୟୁକୁ ଫିଲ୍ଟର କରି ଶରୀରକୁ ସୁସ୍ଥ ଅମ୍ଳଜାନ ଯୋଗାଇଥାଏ। ତେବେ ଫୁସ୍ଫୁସ୍ର ଯତ୍ନ ନେବା ଏବଂ ଏହାକୁ ସୁସ୍ଥ ରଖିବା ଆମ ପାଇଁ ବେଶ୍ ଜରୁରୀ। ନଚେତ୍ ଅନେକ ବଡ଼ ବଡ଼ ରୋଗ ଯେପରିକି ଫୁସ୍ଫୁସ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିପାରେ। କିଛି ଖାଦ୍ୟ ପଦାର୍ଥ ସାହାଯ୍ୟରେ ଆମ ଫୁସ୍ଫୁସ୍କୁ ସୁସ୍ଥ ରଖିପାରିବା। ବିଭିନ୍ନ ପ୍ରକାର ବେରିଜ୍ ଯେପରିକି ଷ୍ଟ୍ରବେରୀ, କ୍ରାନ୍ବେରୀ, ବ୍ଲୁବେରୀ ଫୁସ୍ଫୁସ୍ ପାଇଁ ବେଶ୍ ଲାଭପ୍ରଦ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟସ୍ ଫୁସ୍ଫୁସ୍କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହା ସହିତ ଫୁସ୍ଫୁସ୍ର ଇନ୍ଫ୍ଲାମେସନ୍କୁ ମଧ୍ୟ ରୋକିଥାଏ। ଆପଲ୍ ଫ୍ଲାଭୋନଏଡ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟସ୍ରେ ଭରପୁର ହୋଇଥାଏ, ଯାହାକି ଫୁସ୍ଫୁସ୍କୁ ସୁସ୍ଥ ରଖିବା ସହିତ ଲଙ୍ଗସ୍ କ୍ୟାନ୍ସର ଆଶଙ୍କାକୁ ମଧ୍ୟ ଏଡ଼ାଇଥାଏ। ଏହା ସହିତ ଶରୀରରେ ହେଉଥିବା ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ମଧ୍ୟ ଏହା ରୋକିଥାଏ। ସବୁଜ ପତ୍ର ଥିବା ପନିପରିବା ଫୁସ୍ଫୁସ୍ ପାଇଁ ବେଶ୍ ଭଲ। ବ୍ରକ୍ଲି, ପତ୍ରକୋବି, ଶାଗ ଇତ୍ୟାଦିକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ଫୁସ୍ଫୁସ୍ର ଯତ୍ନ ନେବା ସହିତ ଶରୀରକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରିଥାନ୍ତି। ଟମାଟୋରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି ଫୁସ୍ଫୁସ୍ ପାଇଁ ବେଶ୍ ଲାଭପ୍ରଦ। ଏହିସବୁ ପରିବା ଏବଂ ଫଳକୁ ଖାଦ୍ୟରେ ସାମିଲ କରି ଫୁସ୍ଫୁସ୍କୁ ସୁସ୍ଥ ରଖିପାରିବେ ଏବଂ ଅନେକ ମାରାତ୍ମକ ରୋଗଠାରୁ ମଧ୍ୟ ଦୂରେଇ ରହିପାରିବେ।